भौणी जाइला बेसर बाटी देखे हम हरण गला बेटी अरे बोला पाकला बांगला कांदी रे पाकला बांगला कांदी ए कुल्ला मुआ किछ जानी आत्मा दउची केंदी कपड़ा आलो दिंदा देखे ते बेबरम पुरिया जातरा कपड़े काटले चकी चकी कनी मझिगा कनी रायता काली है तो लो पीस रा पुआ आछे गलो होइता कखर डब पड़छि बाप पड़थिला माय काकर देबे
ସାହିର ମନ୍ତର। କୁଆଡେ ପଡିଲା ବେଲ ରେ କୁଆଡେ ପଡିଲା ବେଲ କୁଅ ଚାରି ପାଖେ ମନ୍ଦାର ଫୁଲ ତାର ଭଉଣୀ କିନେ ନାଚିଲ ହେଲେ ମନ୍ଦିର ଗଲୁ ଦୀପ ଜାଳିଲୁ ଦୀପରେ ନାଇଁ ଘିଅ ମୋ ଭାଇ ପାଖରେ ଯଦି ରାତିରେ ଦଉଛ ସକାଳୁ ଦବଲ ପୁଅ। ମୁଣ୍ଡକୁ ବାନ୍ଧିଲି ଯୋଡା ଯୋଡା ବାଣି ମୁଣ୍ଡକୁ ବାନ୍ଧିଲି ଯୋଡା ଯୋଡା ଆଖିରେ ଦଉଛି ହାଣି ଆର ପର ମାଇକୁ ନେଇ ହାତରେ କାଢୁଛୁ ପାଣି ରାତି ପାଇଲା ସକାଳ ହେଲା ବନ୍ଧୁ ଗଲି ଗାଧେଇ ତୋ ହାତ ଧରି ବିବାହିଥିଲି ତୁ ଏକ ନମ୍ବର ବେଟି। ଅଣସୁରିଶ ଅକଲ ମାରି କେତେ କହୁଛୁ ତୁ ବଢେଇ ବ୍ଲାଉଜ ଭିତରେ ଦିଟା ଫଳୁଛି କୁମ୍ପି ଦବ ଭାଇ ଚଢେଇ। ଆଠଗଡ଼ ବୈରାଣୀ ରେ ଆଠଗଡ଼ ବୈରାଣୀ ମୁଁ ଚାନ୍ଦପୁର କୁମ୍ଭାରୁଣି ତର ଠିଏରେ କାଢିବି ପାଣି ବୈଶାଖ ମାସ ଝାଞ୍ଜି ପପନ ମାରୁଥିଲ ଗାଏ ଗାଏ ତୁ ଯେତିକି ମୁକ୍ତି ଅଛୁ ଆଉ ଖଟ ଦରକାର ନାହିଁ।